ଆମର ଦେଖନ୍ତୁ ଆମ ପପୁ କେମିତି ଷ୍ଟଣ୍ଟ କରୁଛି କରିଛି ଯେ କରିପାରୁନି ବାଇକ୍ ତ ଷ୍ଟଣ୍ଟ କରିବନି ସେ ଟ୍ରାକ୍ଟର କ'ଣ କରିବ ସେ ବାଇକ୍ ଷ୍ଟଣ୍ଟ କରିବନି କରିଲୁ ବର୍ତ୍ତମାନ ଇଏ ସାର ଯିଏ ଷ୍ଟଣ୍ଟ କରିବା କର ଆଗ ଯା ଟେକ ଷ୍ଟଣ୍ଟ ଆଗ ଯା ଦେଖିଲା ଭୟ କ'ଣ ଲାଗେ ଯେ ବର୍ତ୍ତମାନ ଫାଇନାଲ ଦେଖିବା ଆମେ ଗ୍ରାଉଣ୍ଡରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏଇଠି ଷ୍ଟଣ୍ଟ ଫଣ୍ଟ କରାହବ ଆଜି ତ ଟ୍ରାକ୍ଟର ନାହିଁ ଆଜି ବାଇକ୍ ଷ୍ଟଣ୍ଟ ଆଉ ଏଇଠି ଭାଇ ପଡ଼ିଆ ବିଲେ ଏପଟକୁ କରେ ଗାଣ୍ଡିଆ ଆରେ ପଛ କହୁନି ଦେଖିବାର ଥିବା ଆସିକି ଲୋକେସନ ଦେଖିବାର ଥିବା ଆମର ଟ୍ରାଏ କରେ ଭାଇ ତାକୁ ପଛୁ ଟିକେ ଗଡ଼ଉନୁ ପଛୁ ଗଡ଼ା ବାପୁ ପଛୁ ଗଡ଼େଇ ଗଡ଼େ ଚାଲେ ପଶୁ ପଛୁ ଗଡ଼େଇବୁ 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 ଟେକିବେ ତେ ସିଏ ମୋଡ଼ିବୁ ହଁ ଟେକେ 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 ହଁ ସେ ଟେକିବେନି ହାତ ଜାଣିଟା ବର୍ତ୍ତମାନ ଓରିଜିନାଲ ପ୍ରଫେସନାଲ ଷ୍ଟଣ୍ଟ କିଙ୍ଗ ଆସିଗଲେ ଦେଖିପାରୁଥିବେ ଓ ଭାଇ ଇଏ ମଡ଼କାଡ଼ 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 ରହିଲା ଏଇଟା ଭାଙ୍ଗିବନି ଏଇଟା ରାଗ ଏକାଥରେ କ୍ଲଚ୍ ଛାଡ଼ ହେଉଛି ବୋଧେ ଏଇଟା ଏକାଥରେ କ୍ଲଚ୍ ଛାଡ଼ି ଦେଉଛି ଏକାଥରେ କ୍ଲଚ୍ଟା ଛାଡ଼ ହେଉଛି ନା କିଛି ହବନି ଆରେ ବାଗିଟା କ୍ଲଚ୍ଟା ପୁରା ଛାଡ଼ିବ ଏକାଥରେ କେ ଇଏ ରାଜା ରାଜା ଗୋଟେ ରାଉଣ୍ଡ ରାଉଣ୍ଡ ଗୋଟେ ମାରିଲେ ଗିରି ଗିରି କରିକି ହବ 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 କରୁନାହାନ୍ତି କରିବୁନା ହାର ମାନିବା ହେଲା ଏଇଠି ହଁ ବା ସେ ପଡ଼ିଆ ପଡ଼ିଆକୁ ଯାଇ ହେଇ ଉପରକୁ ପଳଉନୁ ସିମଟ ହଉନି ଦେଖି ଗୋଟେ ଚକା ଟେକିକି ସେଇଠୁ ଆସିଲୁ ହୁଲି ମାରିକି ସେଇଠୁ ମାରିକି ଆସୁନୁ ଟୋକି ପଟେ ଦବ ଏତେ ଘଙ୍ଗା କରିକି ବସ ହବ ଭଲ ନୁହଁ ଏ ଏଠି ବର୍ଣ୍ଣାଡୁ ଗୋଟେ ମାନୁ ଏଠି ବର୍ଣ୍ଣାଡୁ ଖତରନାକ ଘରେ ଡାହାଣ ପଟକୁ
ସେ ଗିରି ଗିରି ହେଇକି ବୁଲୁଛି। ଆରେ ଶୁଆ ଚୁଙ୍କୁ ନୁଙ୍କୁ ଡ୍ରାଇଭର ରାଜା ଆଉ ଗୋଟେ ବର୍ଣ୍ଣାଢ଼ ଯାଉ ଭଲରେ ଆଉ ଆଉ ଗୋଟେ ଚକା ଟେକି ଟିକେ ଟିକେ ହବ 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 ସୌମ୍ୟ ବାବୁ ହବ ହବ ତୁ ରାଜା ଟିକେ କରେ ପଳେଇଆ ଇଏ ପରା ସାଙ୍ଗେ ସାଙ୍ଗେ କ୍ଲଚ୍ ଛଡ଼ା ହଉଛି ମର୍କାର ଚଲେଇକି ନଉନୁ ଚଲେଇକି ନଉନୁ ରାଜା ହବ ଏମିତି ହବ ନା ବାଇକ୍ ଗୁରା ବର୍ତ୍ତମାନ ଆଜିର ଷ୍ଟଣ୍ଟ ଏତିକି ପାଇଁ ମୋ ମୁହଁ ହବ ଦେଖାହଉଛି ଦେଖାହଉଛି ସମ୍ମତିୟ ମୁହଁ ବି ଆସୁଛି ଆଜି ଷ୍ଟଣ୍ଟ ଏତିକି ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ ସପୋର୍ଟ କର ଆହୁରି ବଢିଆ ବଢିଆ ମାନେ ଏବେ ଟ୍ରାକ୍ଟର ତ ଷ୍ଟଣ୍ଟ ଚାଲିଲା ବର୍ତ୍ତମାନ ବାଇକ୍ରେ ବି ଷ୍ଟଣ୍ଟ ହଉଛି ଆସ୍ତେ ଆସ୍ତେ ସବୁ ହବ ମାନେ ଯିଏ ବ୍ଲଗ୍ ନର୍ମାଲ ବ୍ଲଗ୍ କରି ତାଙ୍କର ଭଲ ଭାଇରାଲ ହେଉଛି ତାଙ୍କର ଭାଇରାଲ ହେଉ କିଛି କଥା ନାହିଁ କିନ୍ତୁ ଆମର ଆମକୁ ଟିକେ ସପୋର୍ଟ କରିବା ଦରକାର ନା ନାହିଁ ଆମେ ଚମତ୍କାର ଚମତ୍କାର ଭିଡ଼ିଓ ଆଣିବୁ ଇଣ୍ଡିଆ ହାକର ମିଷ୍ଟର ଇଣ୍ଡିଆ ହାକର ଭଳିଆ ଭିଡ଼ିଓ ଆସିବ ଦେହକୁ ନବ ଶୁଣେ ହେଟା ଦେହକୁ ନବୁ କ'ଣ କହିଲୁ ଆରେ ଶୁଣୁନୁ ହେଟା ଦେହକୁ ନବୁ କ'ଣ କରିବୁ କହିବି ମାନେ କହିଲୁ ଏ ପଛ ପଟା ଭାବିବୁ ଯେ ହେଡ଼ ତେଲି ଦେଖି ଆଗ ଟେକି ଦେଖ ଭାବିବୁ ଆଉ ହେଇଟା ମୁଣ୍ଡକୁ ନେଲେ ଯାଇକି ଷ୍ଟଣ୍ଟ ହବ ନହେଲେ ହବନି ଆଉ ତୁ ଦେଖ ତୁ ଭାବିବୁ ଯେ ପଛ ଜାଗାଟା କେମିତି ଆଗକୁ ପେଲିଦେବି ଆଉ ଆଗ ଜାଗାଟା ଟେକିଦେବି ହେଇଟା ଭାବିଲେ ହିଁ ତୋ ମାଇଣ୍ଡରେ ଆସିବ ଅଧିକ ହାଇ ଆକ୍ସିଲେଟର କରିବୁ କ୍ଲଚ୍ ପିବୁ ଗାଦ କିନି ଛାଡ଼ିବୁ ଟିକେ ତୁ ଯାଇ ଝିଙ୍କୁନୁ କି ଖାଲି କ୍ଲଚ୍ଟା ପକେଇକି ଆଡ୍ରେସିଂ କରି ଛାଡ଼ିବୁ ଗାଡ଼ି ପୁରା ଓଲଟିବ କାହିଁକି ଯେ ଆର ୟୁ ପାଇପ୍ ଲାଗିଲା ଭଳିଆ ଲାଗିଛି ପଛ ପଟେ ଗୋଟେ ନାରେ ଆରେ ଭଲ ତ ସେ ମଡ଼କାଡ଼ ହେଇଯାଉ ଖୋଲି ଦେଉଛୁ ନାରେ ତାର ପୁରା ନାଣ୍ଡୁଆ ନାଣ୍ଡୁଆ ନାହିଁ ପଛ ପଟ ଏ ମଡ଼କାଡ଼ ଖୋଲିବୁ ଖାଲି ହେଇଯାଉ କେରିଆଲିଟା ଅଛି ଏଇଟାରେ ବଢିଆ ହବ ନା କାଲି ପାଣି ଭାର ଆଜି ଆଣି ସକାଳୁ ଆଣି ପକଉଥିଲେ ଭିଡ଼ିଓ କଥା ଏଠି ଥାଏ ଆଜି ପାଇଁ ଏତିକି ଆଉ ଦେଖା ହବ ନେକ୍ସଟ ଭିଡ଼ିଓ।